ଯାହା କରୁଛ କର, ଆ ବାପା ଆଗରେ ହେଇଟି ଏଠୁଆ ବାନ୍ତି କରିବୁ, ବାମା ବାମା ମୁହଁକୁ ମୁହଁକୁ ଦେବୁ। ବାନ୍ତି ମୁଁ କଣ ଗର୍ବୁଡ଼ି ଭାଇକି ନା ବାନ୍ତି କରିବି ହ୍ୟାଲୋ କନ ହମ ବୋଲେ କନ ହମ ବୋଲେ ଆବେ କନ ଆରେ ତୋ ବାପା କହୁଛି। ହଁ ବାପା କଣ କରୁଛୁ? ଖିଲର ଲୁଡ଼ୁ ଲୁଡ଼ୁ ଶୁଣୁ, ସେ ଯୋଉ ପ୍ରଧାନପୁର କମାର ବାବୁ ଖବର ଦେଇଥିଲେ ତୋ ବାହାଘର ପାଇଁ ଟିକେ ଯାଇ ଝିଅ ଦେଖି ନେଇ ଆସିବୁ। ହଁ ହଁ ବାବା, ହଁ ଯାଉ ଯେବେ। ହଁ ସାଙ୍ଗ ଗୁଡ଼ା ଧରି ପଳେଇବୁ। ଆଜ୍ଞା ହଉ ହଉ, ମୁଁ ଟିକେ ମିଟିଂରେ ଅଛି ବାବା, ରହିଲି। ଆରେ ବାପା ଫୋନ କରିଥିଲେ, ଚାଲ ଝିଅ ଦେଖି ଯିବା। ଛୋଟ ପିଲାର ନା ଛାଡି ପଡିଥିଲେ। ମାଲୁମ ହୋ ଜୀବନ ମାଟି ମାଲୁମ। ଆରେ ମରିଯିବ ରେ ମରିଯିବ, ଏମିତି କାହିଁ ସାପ ଭଳିଆ ଆଉଛ? ଏ ଉଡ଼ା ଯାହାଜ ଦାଦି ଦାଦି, ଆରେ ଆର କଣ ହେଲା କଣ? ଆ କହନି କହନି, ଯୋଉ ସାପ ଭଳିଆ ଯାଉଛନ୍ତି, ଏରା ଗାତକୁ ଯିବେ ନା କିଏ ଯିବ? ପାଣି, ଆରେ ଭାଇ ପାଣି ମାଗୁଥିଲେ, ପାଣ୍ଡି ଭିତରେ ପାଣ୍ଡି ପାଣି ଶଳାକୁ ନମ୍ବର ୱାନ୍ ଦଉନ, ସାପ ଭଳିଆ ଯୋଉ ଥିଲା ରକେଟ୍ ଭଳିଆ ଦିଅ। ଭଲ ହେଇଛି କଣ୍ଟ୍ରୋଲ ଗାଡି, ଏମିତି ସାପ ଭଳିଆ ଚଲେଇଲେ ଏମିତି ହବ? ଆରେ ବାବା କାଇଁ ବୋଉଲ ବୋଉଲ ହଉଛ? ଗାଡିକୁ ଗାଡି ଭଳିଆ ଚଲଉନ, ଏମିତି ସାପ ଭଳିଆ କଣ ଚଲଉଛ? ସତର୍କ ରୁହ, ସଚେତନ ରୁହ, ଆଉ ସବୁବେଳେ ମୁଣ୍ଡରେ ହେଲମେଟ ଗଳ। ମାମୁ ଆମର ତ ହେଲମେଟ ନାହିଁ। ଓହୋ, ଆମ କଥା ଆଉଟ ଅଫ କୋର୍ସ, ଚାଲ। ହଉ ହଉ ହଉ, ତୁମେ ଯା। ଗାଡିକୁ ଗାଡି ଭଳିଆ ଚଲଉନ, ଏମିତି ସାପ ଭଳିଆ କଣ ଚଲଉଛ? ଆଚ୍ଛା ବାବା, ତମେ କଣ କରୁଛ? କରିନି ମଉସା, କରିବି ଆଉ। ଚାକିରି ଗୋଟେ ଖରାପ ଭାବି ଦେଇଥିଲି। ହ୍ୟାଲୋ ମା, ଆରେ ଜଲ୍ଦି ଆସେ, ଜୁଇଁ ପୁଅ ବସିଲେଣି ବା। ଆଚ୍ଛା ବାବା ମାନେ, ଆଚ୍ଛା କଣ ପିଇବ? ଆମେ ତ ଏବେ ପିଇକି ଆସିଛୁ ଆଜ୍ଞା, ଆଉ ଆପଣ ମୋତେ ବାପା ବୟସରେ ହେବେ, ଆପଣ କାହିଁକି ପିଇ ହବ କି? ଆରେ ବାବା ମାନେ, ମୁଁ ତ ତମ ନିଜ ଲୋକ, ମୁଁ ଆଗରେ ଲାଜ କଣ ଯେ? ଏତେ ଯଦି ଖାଦ୍ୟ କରୁଛ ତାହେଲେ ଫଟି ଗୋଟେ ନେଇ ଆସ। ସେ ମୂଷା ସେ କହୁଛି ଫ୍ରୁଟି ମ୍ୟାଙ୍ଗୋ ଜୁସ୍। ଓ ମୁଁ ଟିକେ ଖରାପ ଭାବି ଦେଇଥିଲି ବାବୁ ମାନେ, ଟିକେ ଖରାପ ଭାବେନି, ମୁଁ ଟିକେ ଝିଅକୁ ନେଇକି ଆସୁଛି। ବାସନ ମଜା ଯାଇଛି ମୋ ଝିଅକୁ? ବାସନ ମଜା ଆସେ।
ମା ଘର ଓଳେଇ ଆସିଛି ମୋ ଝିଅକୁ ଘର ଓଳେଇବା ଆସେ ଏଇଟା କେଡ଼େ ବା ଆରେ ଭାଇ ମୁଁ କହୁଛି କେଡ଼େ ବାଜେ ଲୋକ ଓହୋ ମୁଁ ଟିକେ ଖରାପ ଭାବି ଦେଇଥିଲି ହଉ ଠିକ ଅଛି ତମେ କଥା ହୁଅ ମୁଁ ଆସୁଛି ତମକୁ ଛାତରୁ ଠେଲି ଦେଲେ ତମେ ଉଡ଼ି ପାରିବ ତମେ ଖୋର୍ଦ୍ଧା ମସରେ ପାଡ଼ିକି ଷ୍ଟେଜ୍ ଉପରେ କହିପାରିବ ମୁଁ ପାଡ଼ିଛି ବୋଲି ହୋଲି ଦିନ କୁକୁର ପଛ ପଟେ ଡିଜେଲକୁ ଆଉ ଫଗୁ ଫେଟିକି ବଳିପାରିବ ରାନୀ ପଣ୍ଡା ଭଳିଆ ମୋ କାନକୁ କାମୁଡ଼ି ପାରିବ ମୁଁ ଯେମିତି 10 ଲୋକଙ୍କ ସହିତ ସମ୍ବଲିଙ୍ଗ ସମ୍ପର୍କ ରଖିପାରୁଛି ତମେ ସେମିତି ରଖିପାରିବ ସରି ଭାଇ ଅତି ଜୋରସରେ କହିଦେଲି ଆଚ୍ଛା କାଲି ମୁଁ ବାଟରେ ଚାଲୁ ଚାଲୁ ଯଦି ମୋତେ ହାତୀ ଦେଳି ଦେଇକି ମାରିଦିଏ ତମେ କି ମ୍ୟାରେଜ୍ କରିପାରିବ ଦେଖ ତମ ସହିତ କଥା ହେଇସାରିଲା ପରେ ଆମେ ଏଇଆ ଜାଣିବାକୁ ପାଇଲୁ କି ତମେ ହଉଛ ଗୋଟେ କ୍ୟାରେକ୍ଟରଲେସ୍ ଝିଅ ଆରେ କ'ଣ ହେଲା ଆରେ ପୁଅ ଟିକେ ଖରାପ ଭାଇ ମୋନି ମୁଁ ଟିକେ ଶୋଇ ପଡ଼ିଥିଲି ତୁ କ'ଣ କଲୁ କିଲୋ ଭାଇ ଦେଖୁ କେତେ ସକେଇ ହଉଛ ଓ ସକେଇ ଏଇ ନା ଏତେ ବାହାଘର ହେଲା ପରେ କେତେ ଆ ତୁ ଟିକେ ଘରକୁ ଗଲୁ ଯା ଘର ଭିତରକୁ ଯା ମୂଷା ଗୋଟେ ଚରିତ୍ର ନା ଝିଅକୁ ମୁଁ ବେକରେ କଲ ଦେବାକୁ କହିଥିଲ ତମେ କଣ କହୁଛ ମନେ ମନେ ବକୁଛି ମୋଟା ସେ ଯାହା କଲେ କ୍ଷମା କରିବ ଆଉ ମୁଁ ତ ଅହିଂସାବାଦୀ ବାଡ଼ିଆ ବାଡ଼ି କରିବି କାମ ଥରା ରହିତା ତୋ ବାପାକୁ କହୁଛି ସମୁଦି ହ୍ୟାଲୋ ହଁ ସମୁଦି କୁହ ପୁଅ ଗଲା ତମ ଘର ଏଇ ପଦନପୁର ଆଜ୍ଞା ପଦନପୁର ଗାଁରେ ଯୋଉ କୁମାର ଘର ଝିଅ ଦେଖିବାକୁ ଝିଅଟା ଭାରି ସୁନ୍ଦର ଗୋଟିଏ ଚାଉଳରେ ଗଢା କେମିତି କେଣି ଈଶ୍ୱର ତାକୁ ଗଢିଛନ୍ତି କିଛି ଖୁଣ ନାହିଁ ହେଲେ ଟିକେ ଛତରୀଟା ଛତରୀ ଅତି ବଜାର ଝିଅଟା କଣ ତୁ ଭାଇ ତମେ ଭଲ କି ଖରାପ ଲୋକ ମୁଁ ଜାଣିନି ସେ ଝିଅଟା କିନ୍ତୁ ପକ୍କା ବେ ଝିଅଟା ପକ୍କା ବେଲୋଜିଆ ମୁଁ କହୁଛି ତାକୁ ସେମାନେ ତ ସବୁ କହିଲେ ମୁଁ ଆଉ କଣ କହିବି ହେଲେ ଗୋଟେ ଜିନିଷ ଭାବୁଛି ତା ଭାଇଟା ଥିଲେ ତା ଉପରେ କଣ ବିତୁଥାନ୍ତା ଆଚ୍ଛା ବାବା ତମେ ତ କହିଲନି ଏଇ ଗାଁରେ ତମେ କାହା ଘରର ଆମର ବି ସେଇ କୁମାର ଘର ଆରେ ମାମୁ କୁମାର ଘର ମୁଁ ସେଇ ବଜାର ଝିଅର ମା ପେଟର ବଜାର ଭାଇ କଣ କହିଲୁ ବେ ମଉସା ଆକ୍ଚୁଆଲି କଥା କ'ଣ କି ମଉସା ସେ ଝିଅଟା ଗୋଟେ ପକ୍କା ଆଉ ସେଠି ଭାଇ ବାପା ମଦ ପିଇଛୁ ପିଇନି ଖାଲି ଟିକେ
ଆରେ ତୁ ତ ଗୋଟେ ଭଲ ପିଲା, ସେମାନଙ୍କୁ ମନା କରିପାରିଲୁ? ଏ ତମ ପୁଅ ଗୁରା ଦୁଷ୍ଟ, ଭଲ ପିଲା ନୁହଁ ଆକ୍ଚୁଆଲି ବାବୁସା। ବାପା ଘରେ ହେଇଟି ଏଠୁଆ ବାନ୍ତି କରିବୁ ବାମା ବାମା ମୁହଁକୁ ମୁହଁକୁ ଦେବି।